ଶାଗ ଖାଇଥାନ୍ତା ଏତେବେଳୁ କେମିତି ହୁଅନ୍ତାଣି ଆସିଛନ୍ତି ତ ଏଇଟା ହିଁ ହଁ ତା ବ୍ୟବସ୍ଥା କରାଯିବା ଦରକାର ନିହାତି ଖାଉଛ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 10:00 ବାଜିଗଲାଣି। ଲୋକମାନେ ବର୍ତ୍ତମାନ ନେଉଟିଆ ଶାଗ କାଟୁଛନ୍ତି ନା ବାଛୁଛ କିଣା ହେଇକି ଆସିଛି ନା ତୋଳା ହେଇଛି ହଁ ତ କିଣା ହେଇଛି ଦେଖିପାରୁଥିବି କେତେ ସାରା ଶାଗ ବର୍ଷା ଚାଲିଛି। ଆଜି ଶାଗଟା ହବ ପୁରା ଘରେ ଶାଗ ତ ଆଜି ହବ ପଖାଳ ସାଙ୍ଗରେ ଶାଗ ଆଉ ମିକ୍ସଚର ଆଉ ଆଳୁ ଆଉ ବାପା ହରିକା ତତଲା ଯିଏ ଖାଇବେ ତାଙ୍କ ପାଇଁ ପଣସ କଠା। ତ ଫ୍ରେଣ୍ଡସ୍, ଆମ ପାଇଁ ଶାଗଟା ହେଉଛି କାରଣ ଶାଗଟା ହେଉଛି ମୋର ପ୍ରିୟ, ଆଉ ବାପାଙ୍କ ପାଇଁ ହେବ କଠା ତରକାରୀ ଆଉ ତତଲା ଭାତ, ନା ଆମେ ପଖାଳ ଖାଇବୁ ନାଇଁ କି। ଖରାଦିନେ ତତଲା ଖାଇବା ଭଲ ଲାଗୁନି, ତ ପଖାଳଟା ହିଁ ଭଲ ଲାଗୁଛି। ତ ଦେଖିପାରୁଥିବେ କେତେ ଶାଗ ତ ବର୍ଷା ଚାଲିଛି। ଆଧାରେ ଟିକେ ଆଳୁ ପକାଇ ଆଉ ମୁଗ ପକାଇଦେଲେ ମୁଗ ଆଧାରେ ପଡ଼େ, ପିଆଜ ଆଳୁ ସଜନ ଶାଗରେ ମୁଗ ପଡ଼େ ନାଇଁ। ତ ମୁଗ ଆଧାରେ ପଡ଼େନି, ସଜନ ଶାଗରେ ମୁଗ ପଡ଼େ, ମୁଁ ଭୁଲରେ କହିଦେଲି। ହଁ, ବୋଉକୁ ନେଇଯା ଦବ କରିକି ବିରି ପକେଇ। ହଁ, ତମେ ଦେଇଦେବ କରିକି ବାହାଘର। ତ ବୋଉ ଏଠି ଆସିଗଲାଣି, ନେଉଟିଆ ଶାଗରେ ମୁଗ ପଡ଼ିବ, କହୁଛନ୍ତି ବିରି ପଡ଼ିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର କେତେ ସାରା ପାମ୍ପଡ଼ ଲୋପାମୁଦ୍ରା କରିଛନ୍ତି। ଇଏ କେଉଁଥିରେ ହେଇଛି? ଏଇ ସାବୁରେ ତିଆରି ହେଇଛି ପାମ୍ପଡ଼। ଦେଖିପାରୁଥିବେ କେତେ ସାରା ପାମ୍ପଡ଼ ପାଣିଆ କରିକି ଥୁଆ ହେଇଛି, କିନ୍ତୁ ସେ ଶୁଖିଗଲା ପରେ ପୁରା ପତଳା ହେଇଯିବ। ଏଇ ସେପଟରେ ବି କିଛି ପଡ଼ିଛି ଜରୁରୀ, ଆଉ ସେଠି ମୁଗ ଶୁଖାଯାଇଛି। ରାଗୁଆ ଟିକେ ଲାଗିବ ନାଇଁ, ଟେଷ୍ଟ ଲାଗିବ କିନ୍ତୁ ରାଗ ଲାଗିବ। ଆଉ ଏଠି ଟମି ତାର ଆସି ଖାଇଛି, ଏ ଶୋଇଛି, ସେଇ ଏଇଠି ଦେଖିପାରୁଥିବେ। ଆଉ ଚୁଲି ତ ନିଆଁ କେତେ, ଚୁଲିଟା ଜୋର ଜାଳୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଲିଟା କେତେ ଜୋର ଜଳୁଛି। ବୋଉ ଲଗେଇ ଦେଇ ଯାଇଛନ୍ତି, ଆଉ ବୋଧେ ମନେ ନାହିଁ ତାଙ୍କର, ମୁଁ ଭାବୁଛି। ମୁଁ ଡାକୁଛି ବୋଉଙ୍କୁ, ଚୁଲି ଏତେ ଜୋର କ'ଣ ଜଳୁଛି ଯେ? ହେଇ ଭାତ କେତେବେଳେ ଅଛି ଡାକୁନ? ତ ମୁଁ କହିଲାଠୁ କହୁଛନ୍ତି ନାଇଁ ସେ ସେମିତି ଜଳୁଥିବ, କିନ୍ତୁ ମୋତେ ଡର ଲାଗୁଛି ଏତେ ଜୋର କ'ଣ ଚୁଲିଟା ଜଳୁଛି। ଛାଡ଼ି ଦେଇ ପଳେଇଛନ୍ତି, ପବନ ହରିକା ଦେଲେ ଅସୁବିଧା, ଚାଳ ଘର ବି ପାଖରେ ନାହିଁ, ଏପଟେ ସେପଟେ ଦୁଇପଟ। ତ ହେଇ ଫ୍ରେଣ୍ଡସ୍, ଭାତ ପାଇଁ ପାଣି ବସିଗଲା ବର୍ତ୍ତମାନ। ଟମି କ'ଣ ଦେଇଛ? ତ ଫ୍ରେଣ୍ଡସ୍, ଟମି ଚୁପଚାପ ଖାଇକି ଏଠି ଶୋଇଛି, ସେଇଥିପାଇଁ ମୋତେ କିଛି କହୁନି। ପରଟା ଖାଇଛୁ? ହଁ, କ'ଣ ଖାଇଛୁ, କ'ଣ ଖାଇଛୁ କହୁନୁ? ପରଟା? ହଁ, ଭାଇ ଟମି କ'ଣ ଖାଇଛୁ? ପରଟା? ତ ସେ ପରଟା ଖାଇକି ଶୋଇଛି ସେଥିପାଇଁ ଆରାମରେ। ଯଦି ନ ଖାଇଥାନ୍ତା ଏତେବେଳୁ କେମିତି ହୁଅନ୍ତାଣି, ଆସିକି ଗୋଡ଼ ତଳେ ପଶିସାରନ୍ତାଣି। ତ ଖାଇଛି ବୋଲି ପେଟେ, ସେଥିପାଇଁ ଶୋଇଛି ଚୁପଚାପ ଆରାମରେ, ତାର ଟ୍ୟୁସନ୍ ଘର ସାମ୍ନାରେ ହେଇ। ତ ଏଇଠି ତର ସେ ଶୋଇଯାଉଛି, ଭାତଟା ଏଇଠି ବହୁଛି, ବର୍ତ୍ତମାନ ପାଣି ବସିଲା କିନ୍ତୁ ଭାତ ବସେ। ଇଆଡ଼େ ଏମାନଙ୍କୁ ଆଜି ସକାଳଙ୍କର ସେବା ସରିଯାଇଛି, ତ ଏମାନଙ୍କୁ ଦାନା ହରିକା ଦେଇ ପେପର ହରିକା ପକାଇ ପାଣିରେ ଭିଟାମିନ୍ ଗୋଳେଇ ଦିଆହେଇଛି। ତ ଉପରେ ଦେଖିପାରୁଥିବେ ଛୁଆମାନେ ବି ସବୁ ପଦାକୁ ବାହାରିବା ହେଇଗଲେଣି, ଆଉ ଟିକିଏ ବଡ଼ ବଡ଼ ହେଲେ ବାହାରି ଆସିବେ। ଆଉ ଇଏ ଯେଉଁ ଚଢ଼େଇର ଅଣ୍ଡା ବି ତା ଭିତରେ ବି ଅଛି, ମାଠିଆ କାଢ଼ିଦେବା ଖରାଦିନେ, କାରଣ ମାଠିଆ ଦିଆଯାଏନି ଖରାଦିନେ। ତ ଏଠି ବି ଏମାନେ ଖାଇ ପିଇକି ସୁସ୍ଥ ଅଛନ୍ତି। କାଲି ଟିକିଏ ବର୍ଷା ହେଇଗଲା ପରଦିନ, ସେଥିଲାଗି ଥଣ୍ଡାରେ ଏମାନେ ମାନ୍ଦେଇ ଯାଇଥିଲେ ଟିକିଏ, ସେଥିପାଇଁ ଆଜି ଖରା ହେଲା ବେଳେ ପୁଣି ଚାଙ୍ଗା ହେଇଗଲେ ସବୁ। ସମସ୍ତେ ଖାଉଛନ୍ତି, ଖେଳୁଛନ୍ତି, ଆଉ ଏ ଥାର୍ଡ଼ ଇଏରେ କିନ୍ତୁ ହେଇ ପଛକୁ ବେକ କରି ଶୋଇଛନ୍ତି। ତ ଏଇଟା ହିଁ ହେଉଛି ଲକ୍ଷଣ ତାଙ୍କର ଅସୁସ୍ଥ ହେବାର, ଯଦି ପଛକୁ ବେକ କରି ଶୋଇବେ ଜାଣିବେ ସେ ଅସୁସ୍ଥ ଅଛନ୍ତି। ବଜିଜୀମାନେ ବଜିଜୀ ହୁଅନ୍ତୁ କି ଚଢ଼େଇ ହୁଅନ୍ତୁ, ଯେକୌଣସି ଚଢ଼େଇ, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବେ, ମେଡ଼ିସିନ୍ ଦେବେ। ତ ମୋତେ ଲାଗୁନି ଏତେ ବି ଅସୁସ୍ଥ ଅଛନ୍ତି, କାରଣ ଜଣାପଡ଼ୁନି। ତ ନାଇଁ ଏତେ ବି ଅସୁସ୍ଥ ନାହାନ୍ତି, ଯଦି ପୁରା ବେକ ପଛକୁ କରି ଶୋଇବେ ଜାଣିବେ ଅସୁସ୍ଥ ଅଛନ୍ତି, ତାଙ୍କୁ ଜ୍ୱର ହରିକା ହେଇକି ତାଙ୍କୁ ଔଷଧ ଦିଆଯିବ। ତ ଏଠି ଏମାନେ କିନ୍ତୁ ଖେଳିବେନି, ମାଆ ଛୁଆ ସବୁ ଖେଳୁଛନ୍ତି। ମାଆ କୋଡ଼ାଲା ମାଆ ହେଇ ତା ଛୁଆକୁ ଖାଇବା ଦେଇଛି, ମାଠିଆ ଭିତରେ ମାଠିଆଟା ତଳକୁ କାଢ଼ିଦେଇଛି କାହିଁକି, ତ ମାଠିଆଟା ମୁଁ କାଢ଼ିଦେବି ବୋଲି। ତ ଏଠି ଝୁଲଣାରେ ବସି ଜଣେ, ସେଠି ତା ବାପା ସାଙ୍ଗରେ ସେ ଖେଳୁଛି, ଆଉ ଏଠି ସେ ମାଆ ତା'ର ଖାଇବା ଦେଉଛି, ଏଠି ଦୁଇ ଜଣ ଛୁଆ ତା'ର ଖାଉଛନ୍ତି। ଆଜି ତୁଳସୀ ପତ୍ର ଦିଆହେଇଥିଲା ଆଉ ରୁଟି ବି ଚିରା ହେଇଯାଇଛି, ତ ସେ ଆଉ ଖାଇବେ ଆଉ।
ଏଠି ଲବାର୍ଡ଼ ମାନେ ଆଉ ଏଠି ଫିନ୍ଚେସ୍ ମାନେ ବି ଖେଳୁଛନ୍ତି। ଫିନ୍ଚେସ୍ ମାନଙ୍କୁ ତମ ଘରକୁ ନେଇଯାଉଛି ସେମାନେ, କିନ୍ତୁ ଖେଳୁଛନ୍ତି ଏଠି। ମାନେ ବହୁତ ସାରା ଦାନା ନଷ୍ଟ କରୁଛନ୍ତି, ବହୁତ ସାରା ଦାନା ତଳେ ଫୁପାଡ଼ୁଛନ୍ତି, ବିଞ୍ଚୁଛନ୍ତି, ବହୁତ ସାରା ଦାନା ଆଙ୍କ ପାଇଁ ନଷ୍ଟ ହେଉଛନ୍ତି। ତ ଖେଳୁଛନ୍ତି କିନ୍ତୁ ବହୁତ ସାରା ଦାନା ନଷ୍ଟ କରୁଛନ୍ତି, ତଳେ କେତେ ସାରା ଦାନା ହିଁ ପକାଉଛନ୍ତି, ଖାଉନାହାନ୍ତି ଯେତିକି ନଷ୍ଟ କରୁଛନ୍ତି ସେତିକି। ତ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯିବା ଦରକାର ନିହାତି। ତ ଖାଉଛନ୍ତି ଯେତିକି ବିଣି ଦେଉଛନ୍ତି ତା'ର ଡବଲ, ସେଥିପାଇଁ ଏମାନଙ୍କୁ ଭଲ ଲାଗୁନି, ଚିଡ଼ି ଲାଗୁଛି ତାଙ୍କ ଉପରେ ଏଇ। କିନ୍ତୁ ଏମାନେ ବହୁତ ସ୍ମାର୍ଟ ଆକ୍ଟିଭ୍, ଦେଖନ୍ତୁ କେମିତି ଝୁଲଣା ଅଛି, ଝୁଲୁଛି ଆକ୍ଟିଭ୍। କିନ୍ତୁ ଏମାନେ ଦୁଷ୍ଟ ବି ପ୍ରବଳ, ନଷ୍ଟ କରୁଛନ୍ତି ଦାନା ପ୍ରବଳ, ବଜିଜି ମାନେ ନଷ୍ଟ କରୁନାହାନ୍ତି, ଇଏ କିନ୍ତୁ ପ୍ରବଳ ଜିନିଷ ନଷ୍ଟ କରୁଛନ୍ତି, ସେଥିପାଇଁ ବହୁତ ବିରକ୍ତି ଲାଗୁଛି ତାଙ୍କ ଉପରେ। ତ କେତେ ସାରା ଦାନା ସେ ଟ୍ରେରେ ପଡ଼ିଛି ତଳେ ଦେଖିପାରୁଥିବେ, ଆଉ ଏଠି ମଧ୍ୟ ପଡ଼ିଛି, ତ ବିରକ୍ତି ଲାଗୁଛି ସେଥିଲାଗି, କାରଣ ବହୁତ ସାରା ଦାନା ନଷ୍ଟ କରୁଛନ୍ତି। ଯଦି ତାଙ୍କ ପାଇଁ ବ୍ୟବସ୍ଥା କିଛି କରାଯିବ, ବ୍ୟବସ୍ଥା କ'ଣ, ଗୋଟେ ଡବା କାଟିକି ତାଙ୍କୁ ଦିଆଯିବ, ନଦେଲେ ହେବନି। ତ ଏମାନେ ଖେଳନ୍ତୁ, ତାଙ୍କୁ ଛାଡ଼ିଦେବା, ଆମେ ଘରେ ରହିଯିବା ଆଉ ପଢ଼ାପଢ଼ି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେବ ନା, ଆମର ଯେଉଁ କହୁଥିଲି ଲବାଡ଼ ମାନେ ନଷ୍ଟ କରିଦେଉଥିଲେ, ଭାତ ତ ଏଠି ବସିଛି, କିନ୍ତୁ ଦଭାଟାର ମୁହଁଟା ଗୋଟିଏ ଗୋଲ୍ କିନା କଟା ହେବ ଏଇ, ଦେଖିପାରୁଥିବେ କେଉଁ ରେଟ୍ରେ କଣା କରାଯାଉଛି, ଅଳ୍ପ କିନା କଣା ହେବ ଏଇ ପ୍ଲାଷ୍ଟିକ୍ଟା ନା, ତା କଣା କରିଦେଇ ଅଳ୍ପ କିନା, ଅଳ୍ପ କଣା ହେବ, କଣା ହେଇସାରିଲା ପରେ ତାଙ୍କୁ ଛୋଟିଆ ମୁହଁ ଦେଲେ ସେ ଖାଇବେ, ଆଉ ଢାଳି ପାରିବେନି, ଯାହା ଖାଇବେ ସେତିକି ମୁହଁ ପୁରେଇକି। ସେଥିରେ କେତେ ଜୋରରେ ଲୁହାଟା ତାତିଛି, ସେଇଥିରେ ବି କରାହେଉଛି, କାରଣ ସେମାନେ ବହୁତ ସାରା ଦାନା ନଷ୍ଟ କରିଦେଉଛନ୍ତି, ତ ଆମର ଲସ୍ ହେଉଛି ନା। ତ ଦାନା କେତେ ଆଣି ଯୋଗେଇବୁ ତାଙ୍କୁ, ତ ଖାଇଲେ କିଛି ନାହିଁ, କିନ୍ତୁ ସେମାନେ ଢାଳୁଛନ୍ତି ପ୍ରବଳ ନା, ତ ସେଥିଲାଗି କଣା କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 11:15 ହୋଇଗଲାଣି, ମୁଁ ବର୍ତ୍ତମାନ ପଢ଼ିବା ପାଇଁ ବସିବି। ମୋର ରୁଟିନ୍ରେ ବନେଇଥିଲି ଯେ ମୁଁ 11:00 ଗୋଟାଏ ଯାଏଁ ପଢ଼ିବି, ଅଟୋମିକ୍ ହାବିଟ୍ ପଢ଼ିବି 11:00-12:00, ଆଉ ତା'ପରେ ମିରାକଲ୍ ମର୍ଣ୍ଣିଂ ପଢ଼ିବି 12:00-1:00। ତ ଦେଖିବା ମୁଁ ଏ ଚ୍ୟାଲେଞ୍ଜ, ତ 15 ମିନିଟ୍ ତ ମୁଁ ଅଲରେଡ଼ି ଲେଟ୍ ହୋଇସାରିଲାଣି, ତ ମୁଁ କାଲି ରାତି ବି ପ୍ଲାନ୍ଟା ଲେଖିଥିଲି, ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ସେଇଟା ଲେଖିଥିଲି ଯେ ହେଇ କାଲି କ'ଣ କରିବି। ତ ହେଇ ଦେଖନ୍ତୁ, 11:00-12:00 ପଢ଼ିବି ଅଟୋମେଟିକ୍ ହାବିଟ୍, ଆଉ 12:00 ଗୋଟେ ପଢ଼ିବି ତ ମିରାକଲ୍ ମର୍ଣ୍ଣିଂ। ତ ପଢ଼ିବି ବୋଲି ମୁଁ କାଲି ଲେଖିସାରିଛି ଅଲରେଡ଼ି, ତ କାଲି ଟୁ ଡୁ ଲିଷ୍ଟ ମୁଁ ବନେଇ ସାରିଛି ଆଜି କ'ଣ କରିବି ବୋଲି, ତ ସେଥିପାଇଁ 15 ମିନିଟ୍ ତ ମୁଁ ଲେଟ୍ ହୋଇଗଲିଣି, ତଥାପି ବି ମୋତେ ଏଇ ଅଟୋମିକ୍ ହାବିଟ୍ଟାକୁ ପଢ଼ିବା ପାଇଁ ପଡ଼ିବ। ତ ଯେଉଁଠୁ ଛାଡ଼ିଥିଲି ସେଠି ଲେଖା ହେଇକି ଅଛି ଅଲରେଡ଼ି, କେଉଁଠୁ ଛାଡ଼ିଥିଲି, କେତେ ବାଟ ଯାଇନି, ତ ଏଇଠି ହେଇ ଏଇଟା ଗୁରୁବାରର, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ହଁ ଏଇଠି ଦେଖନ୍ତୁ କାଲି ଡେଟ୍ ପଡ଼ିଛି 8 March 2024 10:05, ତ ଫ୍ରାଇଡ଼େ ହେଇଥିଲା କାଲି, ତ କାଲି ଏଇଟା ମୁଁ ଏଇଠି ଏଣ୍ଡ କରିଥିଲି, ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଗୋଟାଏ ଯାକେ ବର୍ତ୍ତମାନ ମୋତେ ପଢ଼ିବାକୁ ପଡ଼ିବ, ଠିକ୍ ଗୋଟାଏ ପରେ ଆପଣଙ୍କ ସହିତ ଦେଖା ହେଉଛି, ଆଉ ଗୋଟାଏ ପରେ ମୁଁ ଟିଉସନ୍ ପିଲା ବି ଆସିଯିବେ, ତ ଟିଉସନ୍କୁ ଯିବି ବର୍ତ୍ତମାନ, କିନ୍ତୁ 2 ଘଣ୍ଟା ନୁହଁ 15 ମିନିଟ୍ ଅଲରେଡ଼ି ମାଇନସ୍ ହେଇସାରିଲାଣି, ତ 15 ମିନିଟ୍ ଯେଉଁ ଘଣ୍ଟେ 45 ମିନିଟ୍ ମୋତେ ଏଇଠି ବସିବାକୁ ପଡ଼ିବ, କନଷ୍ଟାଣ୍ଟଲି ପଢ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାମ୍ପଡ଼ ପୁରା ହେଇ ଶୁଖିଗଲାଣି, ତ ମୁଗ କିକି ନେଇଯାଉଛି, ନାଇଁ ମୁଁ ଯାଉଛି ଶୋଇବି ଏ ନୋଟ୍ ମୁଗ। ଦେଖନ୍ତୁ ମୁଁ ଏବେ ଟିକେ ନାଳବନ୍ଧ ଆଡ଼େ ବସିଛି ବୁଲିବା ପାଇଁ, ତ ନାଳବନ୍ଧରେ ଖରାବେଳେ ବି ଗାଡ଼ି ଚାଲିଛି, ପୁରା ସୁନସାନ ରାସ୍ତା, କେହି ବି ନାହାନ୍ତି ରାସ୍ତାରେ, ବହୁତ ଜୋରରେ ଖରା ହେଇଛି ନା, ତ ଆମେ ବି ଠିଆ ହେବାନି, କଳା ପଡ଼ିଯିବ, ବହୁତସେ ଖରା ହେଇଛି, ତ ଏଇ ମାନେ ଇଏରେ ବାହାରେ ବୁଲିବା କଥା ନୁହଁ ଖରାବେଳେ, କିନ୍ତୁ ମୁଁ ବୁଲୁଛି। ଶାଗ ପାମ୍ପଡ଼ କିଏ ବୋଉ କହୁଛନ୍ତି, ହେଇବା ଆଉ ଏମାନେ ହଁ ଆସ ଏ ଘରେ ହେଇ ଟୁନୁ ମାଠିଆ ଧରି ଖେଳୁଛି, ଏମାନେ ତ ତାଙ୍କର ଇଆ ଆଉ କାମ କିଛି ନାହିଁ ଆଉ, ଖାଲି ଖାଇକି ଖେଳିବା କଥା ଆଉ, ମାନେ ଇଏ ଚାହୁଁଛି କେହି ଖାଇବେନି, ଦାନାଟା ଟୋଟାଲ ଘୋଡ଼େଇକି ବସିଯାଉଛି, ଏମାନେ ତାଙ୍କର ଖେଳୁଛନ୍ତି ଆଉ, ଏମାନେ ତାଙ୍କର ସମସ୍ତେ ବସିଛନ୍ତି ଚୁପଚାପ,
ଖାଇବା ପିଇବା ଉପରେ ମତଲବ ନାହିଁ, ପୁରା ଧାଡ଼ି ବସିଛନ୍ତି ସମସ୍ତେ। ଆମର ବହୁତ ସାରା ମାଙ୍କଡ଼ ଆସିଛି, ବାପା ଯାଇଛନ୍ତି ଉପରକୁ ଘୋଡ଼େଇବାକୁ, ତ ଚାଲନ୍ତୁ ଆମେ ଯିବା ଉପରକୁ ଏବେ। କାଇଁ ବାବା କିଏ ଖାଇବା ଦେଉଛି? ମୁଁ ଏଠି ଠିଆ ହେବି, ମୁଁ ଆଇଛି ଏଠି କ'ଣ ଠିଆ ହେବା କହିଛି? ମାଙ୍କଡ଼ ମାଙ୍କଡ଼ ଆମର ଘରେ ପଶି ଯାଉଛି, ନାହିଁ ତାଙ୍କ କୁକୁର ଭୁକିଲାଣି।